ଟୋକିଓ ଅଲମ୍ପିକରେ ଐତିହାସିକ ବିଜୟ ଲାଭ କରିଛି ଭାରତ। ଭାରତୀୟ ପୁରୁଷ ହକି ଟିମ୍ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାତେଇଛି। ଦେଶକୁ ବିଜୟ ଦେବାରେ ସାମିଲ ଅଛନ୍ତି ଦୁଇ ଓଡ଼ିଆ ହକି ଖେଳାଳି ଅମିତ ହୋଦାସ ଓ ବୀରେନ୍ଦ୍ର ଲାକା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇ ଖେଳାଳିଙ୍କ ପରିବାର ଲୋକଙ୍କ ସହ ଭିଡ଼ିଓ କନ୍ଫରେନ୍ସରେ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ ଖୁସି ବ୍ୟକ୍ତ କରିବା ସହ ତାଙ୍କ ପରିବାରକୁ ଅଭିନନ୍ଦନ ଜଣାଇଛନ୍ତି। ଟୋକିଓ ଅଲମ୍ପିକ୍ସରେ ରୌପ୍ୟ ପଦକ ଜିତିଛନ୍ତି ଭାରତର କୁସ୍ତି ଯୋଦ୍ଧା ରବି ଦହିଆ। ଏହି 57 କିଲୋ କୁସ୍ତି ଫାଇନାଲରେ ସେ ରୁଷର କୁସ୍ତି ଯୋଦ୍ଧା ଜାଭୁର ଓଭେଗଙ୍କଠାରୁ ହାରିଯିବା ପରେ ତାଙ୍କୁ ରୌପ୍ୟ ପଦକ ମିଳିଛି। ଓଭେଗ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ହରିୟାଣାର ସୋନିପତ ଜିଲ୍ଲାର ବାସିନ୍ଦା ରବି ଅଲମ୍ପିକ୍ସ ପ୍ରି କ୍ୱାର୍ଟର୍ସରେ କଲମ୍ବିଆର ଓସ୍କାର ଏଡୁଆର୍ଡଙ୍କୁ ହରାଇଥିବା ବେଳେ କ୍ୱାର୍ଟରରେ ବୁଲଗେରିଆର ଗୋରୋକି ଭାଲେଣ୍ଟାନୋଭ୍ଙ୍କୁ ପରାସ୍ତ କରି ସେମିରେ ପ୍ରବେଶ କରିଥିଲେ। ସେମିରେ ସେ କାଜାକସ୍ତାନର କୁସ୍ତି ଯୋଦ୍ଧା ସାନାଭିଆଙ୍କୁ ହରାଇଥିଲେ। ରବି ପୂର୍ବରୁ ଏସୀୟ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଥିବା ବେଳେ 2019 ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ଜିତିଥିଲେ। ବାଲେଶ୍ୱର ଜିଲ୍ଲା ସୋର୍ଠାରେ ଓକିଲଙ୍କୁ ପୋଲିସର ଆକ୍ରମଣ ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓକିଲ ସଂଘ ସଭାପତି ସଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ସପ୍ତାଧିକ ଓକିଲମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ୍ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଗେଟ୍କୁ ପୋଲିସ ବନ୍ଦ କରାଯାଇଥିବା ବେଳେ ଓକିଲମାନେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଓକିଲ ସଂଘ। ଏହି ବିକ୍ଷୋଭରେ ଓକିଲ ସଂଘର ସଭାପତି ସଞ୍ଜୟ ମିଶ୍ର, ସମ୍ପାଦକ ଟଙ୍କଧର ବେହେରା, ନବକିଶୋର ଗୁରୁ, ନିର୍ମଳ ମିଶ୍ର, ଜିତେନ୍ଦ୍ର ପଟ୍ଟନାୟକ, ବୈକୁଣ୍ଠନାଥ ଦ୍ୱିବେଦୀଙ୍କ ସହିତ ସତ୍ୟାଧିକ ଓକିଲ ସାମିଲ ହୋଇଥିଲେ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ କାର୍ କମ୍ପାନୀ, ଅଟୋମୋବାଇଲ୍ ଆସୋସିଏସନ୍ ଏବଂ NGOକୁ ମଧ୍ୟ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି ମିଳିବ। ଏହିସବୁ ସଂସ୍ଥା ଡ୍ରାଇଭିଂ ପ୍ରଶିକ୍ଷଣ ପୂରା କରିଥିବା ଲୋକମାନଙ୍କୁ DL ଜାରି କରିପାରିବେ। ଏହାସହ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକମାନଙ୍କୁ ପରିବହନ କାର୍ଯ୍ୟାଳୟର ଚକର କାଟିବାକୁ ପଡ଼ିବ ନାହିଁ, କିନ୍ତୁ ଗାଡ଼ିର ପଞ୍ଜୀକରଣ ପାଇଁ RTOକୁ ଯିବାକୁ ପଡ଼ିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ନୋଟିସ୍ ଜାରି କରିଛି। ତେବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପୂର୍ବଭଳି DL ଜାରି କରାଯାଇପାରିବ। ଭଦ୍ରକ ଅବକାରୀ ନିରୀକ୍ଷକଙ୍କ ପକ୍ଷରୁ ବାସୁଦେବପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 70 ଲିଟର ନକଲି ମଦ ଓ 5 ଲିଟର ମହୁଲି ମଦ ଜବତ କରାଯାଇଛି। ଏହି ବେଆଇନ ମଦ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବାର ଜଣାପଡ଼ିଛି। ଦୀର୍ଘ ଦିନ ହେବ ସେମାନେ ଏହି ନକଲି ମଦ କାରବାର କରି ଆସୁଥିବାର ଅବକାରୀ ଅଧ୍ୟକ୍ଷ ଖବର ପାଇଥିଲେ, ଏଣୁ ତାଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିବାର ଜଣାପଡ଼ିଛି। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଦେଶରେ ସର୍ବବୃହତ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ପ୍ରତିଷ୍ଠାତା ସଚିନ ବଂଶଲ, ବିର୍ନି ବଂଶଲ ଓ ଅନ୍ୟ 9 ଜଣଙ୍କ ନିକଟକୁ ଫୋରେକ୍ସ ଆଇନ ଉଲ୍ଲଂଘନ ନେଇ ED ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ଜରିଆରେ ED ସେମାନଙ୍କଠାରୁ ବିଦେଶୀ ମୁଦ୍ରା ପରିଚାଳନା ଆଇନ 1999 ଉଲ୍ଲଂଘନ କରିଥିବା ଅଭିଯୋଗରେ ଜବାବ ମାଗିଛି। ଏହା ସନ୍ତୋଷଜନକ ଜବାବ ଦେଇନପାରିଲେ ଏମାନଙ୍କ ଉପରେ 10,000 କୋଟିରୁ ଅଧିକ ଟଙ୍କାର ଜରିମାନା ଲଗାଇବାକୁ ED ଚେତାବନୀ ଦେଇଛି। ED ପକ୍ଷରୁ ଫ୍ଲିପକାର୍ଟ ଓ ଅନ୍ୟ 9 ଜଣଙ୍କୁ ଏହି ମାମଲାର ଜବାବ ରଖିବାକୁ 90 ଦିନ ସମୟ ଦିଆଯାଇଥିବା ଜଣାପଡ଼ିଛି। ଅଲମ୍ପିକରେ ଇତିହାସ ରଚିଛି ଭାରତ। ଦୀର୍ଘ 41 ବର୍ଷ ପରେ ଅଲମ୍ପିକରେ ପଦ ପାଇଛି ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇଛି ଭାରତୀୟ ହକି ପଦ ଦଳକ ବିଜୟ ହୋଇଛି। ଏହି ହାଇ ଭୋଲ୍ଟେଜ୍ ମୁକାବିଲାରେ ଟିମ୍ ଇଣ୍ଡିଆ ସେତେ ଭଲ ଆରମ୍ଭ କରିନଥିଲା, କିନ୍ତୁ ଲଗାତାର ଭାବେ ଗୋଲ୍ କରି ପ୍ରତ୍ୟାବର୍ତ୍ତନ କରିଥିଲା। ଏହାପରେ କିନ୍ତୁ ଜର୍ମାନୀ ଆଉ 2 ଗୋଲ୍ କରି ଭାରତ ଉପରେ ଚାପ ପକାଇଥିଲା, କିନ୍ତୁ ଭାରତ 2 ମିନିଟ୍ରେ 5-3 ଆଗୁଆ ରହିଥିଲା। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି ଭାରତ 5-4 ଆଗୁଆ ରହି ମ୍ୟାଚ୍ ଜିତି ନେଇଥିଲା। ମ୍ୟାଚ୍ ଜିତିବା ପରେ ଭାରତକୁ ଅଲମ୍ପିକରେ ବ୍ରୋଞ୍ଜ ପଦକ ମିଳିଛି। ହଲିକୋଟ ବିଧାୟିକାଙ୍କ ଘରେ ଦୁବୃତ୍ତଙ୍କ ଲଙ୍କାକାଣ୍ଡ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଭଡ଼ା ଘରେ ଦୁବୃତ୍ତଙ୍କ ଭଙ୍ଗାରୁଜା। ହଲିକୋଟ ନିର୍ମଳଝର ନିକଟରେ ଥିବା ବିଧାୟିକାଙ୍କ ଭଡ଼ା ଘରେ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ବିଧାୟିକାଙ୍କ ନିଜ ଗାଁ କେଶପୁର ପାଟଣା ସାହିରେ ସମର୍ଥକଙ୍କୁ ମଧ୍ୟ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ହଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଗାଁରେ ଗୋଷ୍ଠୀ କନ୍ଦଳ ଯୋଗୁଁ ବିଧାୟିକାଙ୍କ ହଲିକୋଟ ବାସଭବନ ଉପରେ ଆକ୍ରମଣ ଏବଂ ବିଧାୟିକାଙ୍କ ଗାଁରେ ବିଧାୟିକାଙ୍କ 2 ଜଣ ସମର୍ଥକଙ୍କୁ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଖବର ଲେଖା ହେବା ବେଳକୁ 2 ଜଣ ଗୁରୁତର ଆହତ ହୋଇ ହଲିକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ବିଧାୟିକାଙ୍କ ନିଜ ଗାଁରେ କ୍ରମାଗତ ଭାବେ ଚାଲିଛି ବୋମା ମାଡ଼।
प्रधानमंत्री नरेन्द्र मोदी गुरुवार दिन उत्तर प्रदेश प्रधानमंत्री गरीब कल्याण अन्न योजना हितधारी को संबोधित कर योगी सरकार को प्रशंसा कर प्रधानमंत्री नरेन्द्र मोदी कहते जे यही लोक मैंने उत्तर प्रदेश नुहे बरम निजक समृद्धि करने कार्य करते यूपी डबल इंजिन सरकार राज्य को देखेबारे विश्व दृष्टिकोण को बदल राज्य एक दक्ष राज्य हो पार बोली आत्मविश्वास गत किछि वर्ष मध्ये जन्म होई यूपी इतिहास प्रथम थर पर अपराधी मध्यरे भयर वातावरण सृष्टि होई जो माने गरीब एवं दुर्बल लोक भयभीत हईराण और बेआईन भाव दखल करुवा लोकों मन में भय सृष्टि होई। शिल्प उद्योगी विकास तालीम कार्यक्रम अनुष्ठित बेकार युवक युवती मानू तालीम प्रदान करने आत्मनिर्भरशील कराइबापी ब्रह्मपुर स्थित TNT शिक्षानुष्ठान परिसर में शिल्प उद्योगी विकास तालीम कार्यक्रम अनुष्ठित हो जाएगी। अजय द्विवेदी सभापतित्व में आयोजित एक कार्यक्रम में IED ओडिशा प्रोग्राम अफिसर चुएन भोल निलकित टेक्नोलॉजी प्राइवेट लिमिटेड रो डायरेक्टर साई चंदन विश्वई कामेश्वर महांती प्रमुख जोगदे युवक युवती मानको वर्तमान समय रे शिल्पोद्योग रो महत्व और आवश्यकता संपर्क में बुझाइले। आज आरंभ होता एक कार्यक्रम आसंता 21 तारीख पर्यंत चलने को यहाद्वारा बेकार युवक युवती मानक विभिन्न शिल्पोद्योगी निम्ते तालीम प्रदान कार्यक्रम रही।